ହ୍ୟାଲୋ ସାଙ୍ଗମାନେ, ମୋ ଦେହ ଟିକେ ଅସୁସ୍ଥ ଥିବାରୁ ଥଣ୍ଡା ଜ୍ୱର ହେଇଯାଇଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନି କି ଭିଡ଼ିଓ ସୁଟ୍ କରିପାରିନି। ଆଉ ମୋ ବୋଉ ବି ଏମିତିରେ ମେଡ଼ିକାଲରେ ଥିଲେ, ଅପରେସନ୍, ହାର୍ଟ ଅପରେସନ୍, ଆପଣମାନେ ତ ଜାଣିଛନ୍ତି। ମୋତେ ବି ଦେଖନ୍ତୁ ଥଣ୍ଡା ଜ୍ୱର ହେଇଯାଇଛି। ତ ସେଥିରେ ମୁଁ ଆଉ କିଛି ଭିଡ଼ିଓ ବି ସୁଟ୍ କରିନି କି ଅପଲୋଡ଼ କରିନି। ଚାଲନ୍ତୁ ଦେଖିବା ବୋଉ ଆମର ମେଡ଼ିକାଲ କେମିତି ଗଲେ ଆଉ କେମିତି ମେଡ଼ିକାଲରୁ ଫେରିଲେ। ଇଏ ହେଉଛି ମୋ ବୋଉ, ମେଡ଼ିକାଲ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଘରେ ସମସ୍ତଙ୍କୁ ବାଏ କହୁଛନ୍ତି ମେଡ଼ିକାଲ ଯାଉଛି ବୋଲି। ବାବା ଆମର ସେଇଠି ଦେଖୁଛନ୍ତି କେଉଁ ଟାଇମ୍ରେ ତାର ଅପରେସନ୍ ଅଛି, କ'ଣ ରୁମ୍ ବୁକ୍ କରିବେ କ'ଣ। ତ ଟିକେ ଟେନସନ୍ ଅଛନ୍ତି, କେମିତି କ'ଣ ହେବ। ହାର୍ଟ ଅପରେସନ୍ ନା, ଯାହା ବି ଟିକେ ଟେନସନ୍ ରହିବ ଅନ୍ୟ ଅପରେସନ୍ ଅପେକ୍ଷା। ତ ସେଇଟା ସେ ଭାବୁଛନ୍ତି। ସେତିକି ଭିତରେ ଆମ ମାଉସୀ, ମଉସା ସବୁ ସହିତ ଟିକେ ଗପୁଛନ୍ତି। ବୋଉ ଆମର ଆଲମିରାରେ ତାର ଶାଢ଼ୀ ଫାଢ଼ୀ ସବୁ ସଜେଇ ଯାଉଛି। କହୁଛି, ମୁଁ ଗଲେ ମୋର ଜିନିଷ ଇଆଡ଼େ ସିଆଡ଼େ କରିଦେବ, ମୁଁ ସଜେଇକି ଯାଉଛି। ଆଉ ସେଥିରେ ମୋ ମଉସା ବସିଛନ୍ତି। ମଉସା କହୁଛନ୍ତି, ଦେଖ ତ ବୋଉର ଫଟୋ କେତେ ଆଦରର ସହିତ ମୁଁ ଗୋଟେ ଫ୍ରେମ୍ ବନେଇ ରୁମ୍ରେ ରଖିଛି ମୋର। ସବୁଦିନ ସକାଳେ ଉଠି ଦେଖୁଛି ମୁଁ ତ ବୋଉର ଫଟୋକୁ, ଏମିତି କହୁଛନ୍ତି। ତାପରେ ଆମ ମାଉସୀ ସେଠି ଲଞ୍ଚ ପ୍ରିପେୟାର କରୁଛନ୍ତି। ବାବା ଖାଇକି ଯିବେ ତ ସକାଳୁ। ବାବା କହିଲେ, ନାଇଁ, ମୁଁ ଟେନସନ୍ରେ ମୁଁ କିଛି ଖାଇନି, ପରେ ଆସିଲେ ବାଇଗଣ ଭଜା ବସିଛି, ସେପଟ କଲରା କାଟିକି ରଖା ହେଇଛି, ଫ୍ରାଇ କରାହେବ। ତାପରେ ଡାଲି ହେଇଛି ଆଉ ଭାତ ହେଇଛି ଆଉ ପୁରୀ ପାଇଁ ଅଧା ଅଟା ବଳା ହେଇଥିଲା, ଅଟା ଅଧା ପୁରୀ ହେଇଛି ରାତି କରିବାକୁ। ମୋତେ ଟିକେ କାଶ ହେବ। ବାବା, ମଉସା ସବୁ ବାହାରି ପଡ଼ିଲେଣି ରେଡ଼ି ହେଇକି ବୋଉକୁ ମେଡ଼ିକାଲ ନେବା ପାଇଁ। ତାପରେ ବୋଉ ଆମର ବାହାରୁଛନ୍ତି ରେଡ଼ି ହେଇକି ଆଉ ବାବା ଗଲେଣି ବୋଉକୁ ଧରି ମେଡ଼ିକାଲ। ଇଏ ହେଉଛି ମାନିପାଲ ମେଡ଼ିକାଲ, ଏଠି ବେଙ୍ଗଲୋରର। ଇଏ ହେଉଛି ଭିତର, ମେଡ଼ିକାଲ ଭିତରଟା, ଯେଉଁ ରୁମ୍ ବୋଉକୁ ଦିଆହେଇଛି ରହିବା ପାଇଁ ଗୋଟେ ଦିନ। ସେଇଠି ଲେଜର ଅପରେସନ୍ ହେବ ହାର୍ଟର। ତ ଏଇଟା ମେଡ଼ିକାଲ ଭିତର ରୁମ୍ଟା, ବୋଉକୁ ଦିଆହେଇଛି। ଏଇ ରୁମ୍ଟା ବୁକ୍ କରାହେଇଥିଲା। ଦେଖନ୍ତୁ, ବୋଉ ବସିଛନ୍ତି, ବାବା ବସିଛନ୍ତି ଏଠି ବାହାରେ ରେଜିଷ୍ଟ୍ରେସନ ପାଖରେ ରୁମ୍ ବୁକ୍ କରିବା ପାଇଁ ଆଉ ଅପରେସନ୍ ହେଇଛି ପୁରା ବାହାରିବା ପାଇଁ। ତାପରେ ବହୁତ ସାରା ଟେଷ୍ଟ ଗୁଡ଼ା କରାହେଇଥିଲା, ସେ ଟେଷ୍ଟ ରିପୋର୍ଟ ପାଖରେ ସେଇଟା ଅଛନ୍ତି ସିଏ। ମେଡ଼ିକାଲ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା ମେଡ଼ିକାଲଟା? ଲାଗୁଛି ଯେମିତି ଗୋଟେ ସପିଂ ମଲ୍ଟେ ହେଇଛି। ପୁରା ଲାଇଟ୍ ଫାଇଟ୍ ହେଇ, ପୁରା ଏସି, ପୁରା ଚକଚକ୍, ଚାରିଆଡ଼େ ପୁରା ସୁନ୍ଦର। କେତେ ମଜା ଲାଗୁଛି ଦେଖିବା ପାଇଁ। ବାକି ମନରେ ଟେନସନ୍ ଭରି ରହିଥିଲା ସେଇଦିନ, ବୋଉର ଅପରେସନ୍ କେମିତି ହେବ କ'ଣ ଏସବୁ ଭାବିକି। ତାପରେ ମୋତେ ଟିକେ ଥଣ୍ଡା ଧରିଦେଇଛି, କାଶ ହେଉଛି ଜୋରେ, ମୁଁ କଥା ବି ଠିକ୍ସେ କହିପାରୁନି। ବାକି ଆପଣମାନଙ୍କୁ ଭିଡ଼ିଓ ଦେଖି, ଭିଡ଼ିଓ ଆପଣମାନେ ଦେଖିବେ ବୋଲି ମୁଁ କଷ୍ଟର ସହିତ କଥା ହେଉଛି। ବୋଉ ଆମର ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏଇଟା ତା ପୂର୍ବ ଭିଡ଼ିଓଟା, ଆକ୍ଚୁଆଲି ମୁଁ ପରେ ଏଡ଼ିଟ୍ କରିଦେଇଛି। ମୋ ଦେହ ଖରାପ ଥିବା ଯୋଗୁଁ ଠିକ୍ସେ ମାନେ ମୋ ଆଖି ବି ଖୋଲି ପାରୁନି, ଏତେ ଜୋରେ ଥଣ୍ଡା ହେଇଛି। ଇଏ ହେଉଛି ବୋଉର ଅପରେସନ୍ ପୂର୍ବରୁ ତାକୁ ଗୋଟେ ଲିକ୍ୱିଡ଼ଟେ ଦିଆହେଇଥିଲା। ସେ ଲିକ୍ୱିଡ଼ଟା ପ୍ରଥମେ ତା'ର ଇଏରେ ଛଡ଼ା ହେଲା ଭେନ୍ରେ। ତାପରେ ଅପରେସନ୍ ପାଇଁ ରେଡ଼ି କରାହେଲା ବୋଉଙ୍କୁ, ଡ୍ରେସ୍ ଚେଞ୍ଜ କରାହେଲା। ଏଇଟା ନେଉଛନ୍ତି ନର୍ସ ମାନେ, ମାନେ ଇଏ ଆଣୁଛନ୍ତି ଅପରେସନ୍ ରୁମ୍ରୁ। ଏଇଟା ଅପରେସନ୍ରୁ ଆସିବା ପରେ ମୋ ବୋଉଙ୍କର ଅବସ୍ଥା ଦେଖନ୍ତୁ କେମିତି। ଏଇଟା ଘରେ ଆମର ଦେଖନ୍ତୁ କେତେ ସାରା ଜାଗା ତାର ପୁରା ହୋଲ୍ କରାହେଇଥିଲା। ଯେଉଁ ଯେଉଁ ଜାଗାରେ ତାର ବ୍ଲଡ଼୍ ଗୁଡ଼ା ବ୍ଲକ୍ ହେଇ ରହିଯାଉଥିଲା, ଯେଉଁ ଯେଉଁ ଭେନ୍ରେ, ସେ ସେ ଜାଗାରେ ହୋଲ୍ କରି ସେ ଖରାପ ବ୍ଲଡ଼୍ ଗୁଡ଼ା କଢ଼ା ହେଲା। ଆଉ ରାଇଟ୍ ହ୍ୟାଣ୍ଡରେ ସେଇଠି ପ୍ରଥମେ ଜଙ୍ଘ ଆଡ଼ୁ ଛଡ଼ା ହେଲା ବେଲୁନଟା, ବାକି ସେଇଟା ପାସ୍ ନ କରିବାରୁ ପୁଣି ଥରେ ରାଇଟ୍ ହ୍ୟାଣ୍ଡରେ ଗୋଟେ ହୋଲ୍ଟେ କରି ସେଇଠୁ ସେଇ ବେଲୁନଟେ ଛଡ଼ା ହେଇଛି ତାର ହାର୍ଟ ପାଇଁ। ଆଉ ଏପଟ ହାତରେ ତାର ଅଛି, ସାଲାଇନ୍ ଦିଆ ହେଇଥିଲା। ଆଉ ଏଇଟା ହେଉଛି ରିଚେକଅପ୍ ହେଇ ଆସିବା ପରେ, ମାନେ ସବୁ ସେଇ ବ୍ୟାଣ୍ଡେଜ୍ ଗୁଡ଼ା ସବୁ କାଢ଼ିଦେବା ପରର ଏଇଟା ତାର। ସେ ଯାଇଥିଲା ପୁଣି ଥରେ, 4 ଦିନ ପରେ ଆସିବା ପାଇଁ କହିଥିଲେ। ତ ବାବା ଧରିକି ଯାଇଥିଲେ ତାକୁ ମେଡ଼ିକାଲ। ଗଲା ପରେ ସବୁ ବ୍ୟାଣ୍ଡେଜ୍ ସବୁ କଢ଼ା ହେଇଗଲା। ବଡ଼ ପିଇସିଙ୍କର ପୁଅ ଶୀତଲ ଭାଇ, ଛୋଟ ପୁଅ, ସିଏ ଆସିଥିଲେ ବୋଉଙ୍କୁ ଦେଖିବା ପାଇଁ। ଦେଖନ୍ତୁ କେତେ ସାରା ଜିନିଷ ଆଣିଛନ୍ତି। ବ୍ଲାକ୍ ଗ୍ରେପ୍ସ ଆଣିଛନ୍ତି, ତାପରେ ଆଣିଛନ୍ତି ହର୍ଲିକ୍ସ ଆଣିଛନ୍ତି, ଆଉ ଆଣିଛନ୍ତି ଏପଲ୍, ତାପରେ କଦଳୀ ଆଣିଛନ୍ତି। ମୁଁ ଫ୍ରିଜ୍ରେ ରଖିଦେଇଛି। ଆଉ କାଜୁ ଆଣିଥିଲେ, ଆମେ ସବୁ ଭଉଣୀମାନେ ମିଶି ଖାଇଦେଲୁ ବୋଉ ଖାଇବା ପୂର୍ବରୁ। ଆଉ ଆଲମଣ୍ଡ ଆଣିଛନ୍ତି, ତାପରେ ଡେଟ୍ସ ଆଣିଥିଲେ। ଆଉ ଏଇ କଦଳୀକୁ ମୁଁ ଫ୍ରିଜ୍ରେ ରଖିଦେଇଛି। ବହୁତ ସାରା ଜିନିଷ ଆଣିଥିଲେ। ବାବା କହୁଛନ୍ତି, ତମେମାନେ ଖାଇଦେଲ, ବୋଉ ପାଇଁ ଅଣା ହେଇଥିଲା, ବୋଉ ଅସୁସ୍ଥ ନା ତମେମାନେ ଅସୁସ୍ଥ? ଠିକ୍ ଅଛି, thank you. ତମେମାନେ ଆମ ଭିଡ଼ିଓ ଦେଖିଥିବାରୁ ପ୍ଲିଜ୍ ସବସ୍କ୍ରାଇବ୍।